ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୋର ଏ ଭିଡ଼ିଓଟି ବନେଇବାର କାରଣ ଯେ 5 ଦିନ ହେବ ଆମ ଗାଁରେ ପାଣି ପଶିଥିଲା। ତ 5 ଦିନ ହେବ ବିଲ, ଧାନ ବିଲ ମଧ୍ୟ ବୁଡ଼ିକି ଥିଲା। ଆମ ପାଟଟା ପୁରା ବୁଡ଼ି ଯାଇଥିଲା। ତ ଆଜି ପାଣି ଛାଡ଼ିବାରୁ ମୁଁ ଆସିଥିଲି ଆମ ବିଲ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଆମ ବିଲର ପରିସ୍ଥିତି କ'ଣ କେମିତି ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏସବୁ ଖାଲ ବିଲ ଗୁଡ଼ା ପୁରା ଅଣ୍ଟାଏ ଲେଖା ପାଣି ଅଛି। ଆଉ ଏଗୁଡ଼ା ସବୁ ଉପର ଜମି। ଏ ଉପର ଜମିରୁ ପାଣି ଅବଶ୍ୟ ଟିକେ କମି ଯାଇଛି, ହେଲେ ତଥାପି ବୁଡ଼ିକି ଅଛି। ଆଉ ଯଦି ଭଗବାନଙ୍କ ଦୟାରୁ ଟିକେ ବର୍ଷା ହେଲା, ପଟୁ ଧୋଇଯାଏ, ତ ଉପର ବିଲ ଗୁଡ଼ା ଆମର ରହିଯିବ। ଆଉ ଏସବୁ ଯେଉଁ ତଳ ବିଲ ଯାଏଁ ସବୁ ନଷ୍ଟ ହେଇଯିବ, ପଚିଯିବ ଏ ଧାନ ବିଲ। ଆଉ ଦେଖିପାରୁଥିବେ କେତେ କଷ୍ଟରେ ଆମେ ଚାଷ କରିକି ଧାନ ଚାଷ ଆମେ କରିଥିଲୁ। ହେଲେ ଯେହେତୁ ଧୋଇବା ଅଞ୍ଚଳରେ ଆମେ ଘର କରିଛୁ ଆଉ ବେଙ୍ଗ ମୁତିଲେ ତ ଆମର ଏପଟେ ପାଣି ହେଇଯାଉଛି, ତ ସବୁ ଏ କ୍ଷୟକ୍ଷତିର ଲସ୍ ଆମକୁ ସହିବାକୁ ପଡ଼ୁଛି। ଆଉ ଦେଖିପାରୁଥିବେ, ଏଇ ଦେଖନ୍ତୁ, ଦେଖୁଛନ୍ତି ତ ଏସବୁ ବିଲ। ଏଇ ଦେଖନ୍ତୁ, ପୁରା ଖାଲ ଜମି ଗୁଡ଼ା ପୁରା ବୁଡ଼ିକି ଅଛି। ତ ଆଉ କ'ଣ କହିବି, ଏସବୁ ଦେଖିଲା ବେଳକୁ ଦେହ ସବୁ କ'ଣ ହେଇଯାଉଛି। କେତେ ଟଙ୍କା ପଇସା ସବୁ ଖର୍ଚ୍ଚ ହେଇଥିଲା, କେତେ କଷ୍ଟ, ଗୋଟେ ଚାଷୀ କେତେ କଷ୍ଟ କରୁଛି ଫସଲ ଫଳେଇବା ପାଇଁ। ତ ଚାଲନ୍ତୁ, ଆଉ କ'ଣ କହିବି ସାଙ୍ଗମାନେ, ଆଉ ଏତିକିରୁ ରହୁଛି। ଜୟ ଜଗନ୍ନାଥ।